हेलो व्यूवर्स, वेलकम टू पीएस एजुकेशन। एही वीडियो रे आमे G20 समिट उपरे इम्पोर्टेंट मल्टीपल चॉइस क्वेश्चन देखिबा। वीडियो टी भलो लागिथिले लाइक करंतु एवं एमिति आहुरी इन्फॉर्मेटिव वीडियोस पाई आम चैनल को सब्सक्राइब करंतु। फर्स्ट क्वेश्चन, केउं वर्ष प्रथमे G20 सम्मेलनी अनुष्ठित होइथिला? ऑप्शन ए 1997 मसीहा, ऑप्शन बी 2000 मसीहा, ऑप्शन सी 2004 मसीहा किंबा ऑप्शन डी 2008 मसीहा। एही प्रश्नर सटीक उत्तर हेउची ऑप्शन डी 2008 मसीहा। एबे एही प्रश्न संपर्कित किछि तथ्य। प्रथम G20 सम्मेलनी 2008 मसीहा रे वाशिंगटन डीसी अमेरिका रे अनुष्ठित होइथिला। विश्व अर्थनीति सहित जड़ित प्रमुख समस्यार समाधान पाई एहा कार्य करे। नेक्स्ट क्वेश्चन, वर्तमान G20 केतोटी महादेश को नहीं गठित? ऑप्शन ए 2टी, ऑप्शन बी 3टी, ऑप्शन सी 4टी किंबा ऑप्शन डी 5टी। एही प्रश्नर सटीक उत्तर हेउची ऑप्शन सी 4टी। G20 4टी महादेश को नहीं गठित, जहाँ एशिया, यूरोप, उत्तर अमेरिका एवं आफ्रिका। नेक्स्ट क्वेश्चन, G20 रो मुख्यालय केउठारे अछि? ऑप्शन ए फ्रांस, ऑप्शन बी चीन, ऑप्शन सी स्पेन किंबा ऑप्शन डी उपरोक्त मध्यरु कोनोसी नुहे। एही प्रश्नर सटीक उत्तर हेउची ऑप्शन डी उपरोक्त मध्यरु कोनोसी नुहे। G20 रो स्थायी सचिवालय किंबा मुख्यालय नाही, एहा आयोजक देश सहित बदली थाए। नेक्स्ट क्वेश्चन, 2020 मसीहारे केउं देश प्रथम थर पई वर्चुअल G20 सम्मेलनी आयोजन करिथिला? ऑप्शन ए ऑस्ट्रेलिया, ऑप्शन बी साउदी अरब, ऑप्शन सी इंडोनेशिया किंबा ऑप्शन डी कनाडा। एही प्रश्नर सटीक उत्तर हेउची ऑप्शन बी साउदी अरब। नवंबर 2020 रे रियाद रे साउदी अरब द्वारा एक वर्चुअल G20 शिखर सम्मेलनी आयोजित होइथिला। G20 रो नेता माने विश्वस्तरीय कार्य, एकता एवं बहुपक्षीय सहयोगर समन्वय रक्षा करिबा, पृथ्वी को सुरक्षित रखिबा एवं नूतन सीमा गठन पाई प्रतिबद्धता प्रकाश करिथिले। नेक्स्ट क्वेश्चन, 2024 मसीहारे केउं देश G20 सम्मेलनी आयोजन करिबो? ऑप्शन ए ब्राजिल, ऑप्शन बी इटली, ऑप्शन सी इंडोनेशिया किंबा ऑप्शन डी जापान। एही प्रश्नर सटीक उत्तर हेउची ऑप्शन ए ब्राजिल। एबे एही प्रश्न संपर्कित किछि तथ्य। 2024 G20 सम्मेलनी ब्राजिल रे 12 जुलाई रु 14 जुलाई जाय अनुष्ठित हेबो। एही G20 सम्मेलनी रे अर्थनीति उपरे वार्तालाप जारी रहिबो बोली आशा करा जाउछि। नेक्स्ट क्वेश्चन, निम्नलिखित देशगुड़िक मध्यरु केउटी 18तम G20 सम्मेलनीर सदस्य नुहे? ऑप्शन ए ब्राजिल, ऑप्शन बी स्विट्जरलैंड, ऑप्शन सी दक्षिण कोरिया किंबा ऑप्शन डी कनाडा। एही प्रश्नर सटीक उत्तर हेउची ऑप्शन बी स्विट्जरलैंड। G20 रो सदस्य भारत, अमेरिका, अर्जेंटीना, जापान, कोरिया, ऑस्ट्रेलिया, ब्राजील, जर्मनी, मेक्सिको, कनाडा, चीन, रूस, फ्रांस, सऊदी अरब, दक्षिण अफ्रीका, तुर्की, इंडोनेशिया, युक्तराज्य, इटली, यूरोपीय यूनियन एवं आफ्रिकीय यूनियन। एही समस्त देश को मन रखिबा पई गोटे शॉर्ट ट्रिक आम चैनल रे ऑलरेडी अपलोड अछि, आपण से शॉर्ट्स टी को आई बटन क्लिक करी देखि परिबे। नेक्स्ट क्वेश्चन,
2025 ମସିହାରେ କେଉଁ ଦେଶ G20 ସମ୍ମିଳନୀ ଆୟୋଜନ କରିବ? ଅପ୍ସନ୍ ଏ ଜାପାନ, ଅପ୍ସନ୍ ବି ଇଟାଲୀ, ଅପ୍ସନ୍ ସି ଇଣ୍ଡୋନେସିଆ କିମ୍ବା ଅପ୍ସନ୍ ଡି ଦକ୍ଷିଣ ଆଫ୍ରିକା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଡି ଦକ୍ଷିଣ ଆଫ୍ରିକା। G20 କ୍ୟାଲେଣ୍ଡର ଅନୁଯାୟୀ ଦକ୍ଷିଣ ଆଫ୍ରିକାକୁ G20 ସମ୍ମିଳନୀ 2025ର ସଭାପତିତ୍ୱ ପ୍ରଦାନ କରାଯିବ। ଭାରତ ଏବଂ ବ୍ରାଜିଲ ସହିତ ଦକ୍ଷିଣ ଆଫ୍ରିକା G20ରେ ଯୋଗ ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତର G20 ସଭାପତିତ୍ୱର ଲୋଗୋ କିଏ ଡିଜାଇନ୍ କରିଛନ୍ତି? ଅପ୍ସନ୍ ଏ ସୁଦର୍ଶନ ପଟ୍ଟନାୟକ, ଅପ୍ସନ୍ ବି ଅଂଶିକା ସିଂହ, ଅପ୍ସନ୍ ସି ରାମ ବି ସୁତାର କିମ୍ବା ଅପ୍ସନ୍ ଡି ଅଶୋକ ଗୁପ୍ତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ ସୁଦର୍ଶନ ପଟ୍ଟନାୟକ। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। ଦିଲ୍ଲୀରେ ଅନୁଷ୍ଠିତ G20 ଶିଖର ସମ୍ମିଳନୀକୁ ସ୍ମରଣ କରିବା ପାଇଁ ପଦ୍ମଶ୍ରୀ ପ୍ରାପ୍ତ ତଥା ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ 150 ଫୁଟ ଲମ୍ବ ଏବଂ 50 ଫୁଟ ଚଉଡ଼ା G20 ଲୋଗୋ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର G20 ଲୋଗୋର ବ୍ୟବହୃତ ପ୍ରତୀକ କ'ଣ? ଅପ୍ସନ୍ ଏ ସିଂହ, ଅପ୍ସନ୍ ବି ମୟୂର, ଅପ୍ସନ୍ ସି ପଦ୍ମ କିମ୍ବା ଅପ୍ସନ୍ ଡି ଗୋଲାପ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ସି ପଦ୍ମ। ଏହି ଲୋଗୋରେ ଏକ କମଳ ଫୁଲ ଚିତ୍ରିତ ହୋଇଛି, ଯାହାକି BJP ଦଳର ପ୍ରତୀକ ମଧ୍ୟ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କମଳର 7ଟି ପାଖୁଡ଼ା ପୃଥିବୀର 7 ମହାଦେଶକୁ ପ୍ରତିନିଧିତ୍ୱ କରେ। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀର G20 ଶିଖର ସମ୍ମିଳନୀ ସ୍ଥଳ ଭାରତ ମଣ୍ଡପରେ ବିଶ୍ୱର ଉଚ୍ଚତମ ନଟରାଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଏହି ପ୍ରତିମୂର୍ତ୍ତିକୁ କିଏ ତିଆରି କରିଛନ୍ତି? ଅପ୍ସନ୍ ଏ ରବୀନ୍ଦ୍ର ରେଡ୍ଡି, ଅପ୍ସନ୍ ବି ରାଧାକୃଷ୍ଣନ ସ୍ଥାପତି, ଅପ୍ସନ୍ ସି ରାମ ଭି ସୁତାର କିମ୍ବା ଅପ୍ସନ୍ ଡି ଅଶୋକ ଗୁପ୍ତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ବି ରାଧାକୃଷ୍ଣନ ସ୍ଥାପତି। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। ଦିଲ୍ଲୀରେ ଅନୁଷ୍ଠିତ G20 ଶିଖର ସମ୍ମିଳନୀ ସ୍ଥଳ ଭାରତ ମଣ୍ଡପରେ ବିଶ୍ୱର ଉଚ୍ଚତମ ନଟରାଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତର G20 ଶେର୍ପା କିଏ? ଅପ୍ସନ୍ ଏ ଅମିତାଭ କାନ୍ତ, ଅପ୍ସନ୍ ବି ଶକ୍ତିକାନ୍ତ ଦାସ, ଅପ୍ସନ୍ ସି ଅରବିନ୍ଦ ପନଗଡ଼ିଆ କିମ୍ବା ଅପ୍ସନ୍ ଡି ମଣ୍ଟେକ୍ ସିଂ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଏ ଅମିତାଭ କାନ୍ତ। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। ଅମିତାଭ କାନ୍ତ ହେଉଛନ୍ତି ଭାରତର G20 ଶେର୍ପା। ଗତବର୍ଷ ଜୁଲାଇରେ ଅମିତାଭ କାନ୍ତଙ୍କୁ ଏହି ଦାୟିତ୍ୱରେ ନିଯୁକ୍ତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, 20 ସଦସ୍ୟ ଦେଶ ବ୍ୟତୀତ ଚଳିତ ବର୍ଷ ଭାରତ କେତୋଟି ଦେଶକୁ ଆମନ୍ତ୍ରଣ କରିଛି? ଅପ୍ସନ୍ ଏ 7ଟି, ଅପ୍ସନ୍ ବି 8ଟି, ଅପ୍ସନ୍ ସି 9ଟି କିମ୍ବା ଅପ୍ସନ୍ ଡି 10ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ସି 9ଟି। ସଦସ୍ୟ ଦେଶ ବ୍ୟତୀତ ଭାରତ ବାଂଲାଦେଶ, କୋମୋରସ୍, ଇଜିପ୍ଟ, ମରିସିୟସ୍, ନେଦରଲ୍ୟାଣ୍ଡ, ନାଇଜେରିଆ, ଓମାନ, ସିଙ୍ଗାପୁର ଏବଂ UAEକୁ ଆମନ୍ତ୍ରଣ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନମନ୍ତ୍ରୀ ମୋଦିଜୀ G20 ଅଧ୍ୟକ୍ଷତା କାହାକୁ ସ୍ଥାନାନ୍ତର କରିଛନ୍ତି? ଅପ୍ସନ୍ ଏ ଶେଖ ହସିନା, ଅପ୍ସନ୍ ବି କାର୍ମନ୍ ଲୁସିଆ, ଅପ୍ସନ୍ ସି ଜାୟର ବୋଲସନାରୋ କିମ୍ବା ଅପ୍ସନ୍ ଡି ଲୁଲାଡା ସିଲ୍ଭା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଡି ଲୁଲାଡା ସିଲ୍ଭା।
ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। G20 ଶିଖର ସମ୍ମିଳନୀ 2024 ପାଇଁ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଦା ସିଲ୍ଭାଙ୍କୁ ଗାଭେଲ ଦେଇ ଅଧ୍ୟକ୍ଷତା ହସ୍ତାନ୍ତର କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଅଧ୍ୟକ୍ଷତାରେ ପ୍ରଥମ G20 ଶେର୍ପା ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପ୍ସନ୍ ଏ ଶିମଲା, ଅପ୍ସନ୍ ବି ଚେନ୍ନାଇ, ଅପ୍ସନ୍ ସି ଉଦୟପୁର, କିମ୍ବା ଅପ୍ସନ୍ ଡି ବାରାଣାସୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ସି ଉଦୟପୁର। G20 ଶେର୍ପା ଶ୍ରୀ ଅମିତାଭ କାନ୍ତଙ୍କ ଅଧ୍ୟକ୍ଷତାରେ ଭାରତର G20 ଅଧ୍ୟକ୍ଷତାର ପ୍ରଥମ ଶେର୍ପା ବୈଠକ ରାଜସ୍ଥାନ ରାଜ୍ୟରେ ଅବସ୍ଥିତ ଐତିହାସିକ ଉଦୟପୁର ସହରରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଅଧ୍ୟକ୍ଷତାରେ ପ୍ରଥମ G20 ସଂସ୍କୃତି ଗୋଷ୍ଠୀ ସାକ୍ଷାତ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପ୍ସନ୍ ଏ ଶିମଲା, ଅପ୍ସନ୍ ବି ଖଜୁରାହୋ, ଅପ୍ସନ୍ ସି ଭୋପାଳ, କିମ୍ବା ଅପ୍ସନ୍ ଡି ବାରାଣାସୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ବି ଖଜୁରାହୋ। ଏବେ ଏହି ପ୍ରଶ୍ନ ସମ୍ପର୍କିତ କିଛି ତଥ୍ୟ। ମଧ୍ୟପ୍ରଦେଶର ଖଜୁରାହୋଠାରେ ପ୍ରଥମ G20 ସଂସ୍କୃତି ଗୋଷ୍ଠୀ CWG ସାକ୍ଷାତ ଅନୁଷ୍ଠିତ ହୋଇଥିଲା।